ଇଂଲଣ୍ଡ ଗସ୍ତରେ ଭାରତୀୟ କ୍ରିକେଟ ଦଳ। କିନ୍ତୁ ଭାରତୀୟ କ୍ରିକେଟ ଦଳକୁ ଘାରିଛି ଆହତ ସମସ୍ୟା। ଜଣକ ପରେ ଜଣେ ଦଳର ଷ୍ଟାର ଖେଳାଳି ହେଉଛନ୍ତି ଆହତ। କାରଣ ଜୁଲାଇ 23ରୁ ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଚତୁର୍ଥ ଟେଷ୍ଟ। ଚତୁର୍ଥ ଟେଷ୍ଟ ଆରମ୍ଭ ପୂର୍ବରୁ ଭାରତର ଦୁଇ ଫାଷ୍ଟ ବୋଲର ଆକାଶ ଦୀପ ଓ ଏହି ଟେଷ୍ଟରେ ଡେବ୍ୟୁ କରିବାର ଯଥେଷ୍ଟ ସମ୍ଭାବନା ଥିବା ବାମହାତୀ ଫାଷ୍ଟ ବୋଲର ଅର୍ଶଦୀପ ସିଂ ଆହତ ହୋଇଛନ୍ତି। ଉଭୟ ଦଳର ଓଲ୍ଡ ଟ୍ରାଫୋର୍ଡ ଖେଳିବାର ସମ୍ଭାବନା ବହୁତ କମ୍। ଦଳରେ ଯଶପ୍ରୀତ ବୁମରା ଓ ମହମ୍ମଦ ସିରାଜ ଏବେ ଫିଟ୍ ବୋଲର ଭାବେ ଖେଳୁଛନ୍ତି। ଆଉ ଦୁଇ ଫାଷ୍ଟ ବୋଲର ପ୍ରସିଦ୍ଧ କ୍ରିଷ୍ଣା ଓ ଶାର୍ଦ୍ଦୁଲ ଠାକୁର ଥିଲେ ମଧ୍ୟ ଚୟନକର୍ତ୍ତାମାନେ ହରିୟାଣାର ଫାଷ୍ଟ ବୋଲର ଅଂଶୁଲ କମ୍ବୋଜଙ୍କୁ ଦଳରେ ସାମିଲ କରିଛନ୍ତି। ନିକଟରେ ଭାରତ ଏ ଦଳ ପକ୍ଷରୁ କମ୍ବୋଜ ଇଂଲଣ୍ଡ ଲାୟନ୍ସ ବିପକ୍ଷରେ ଦୁଇଟି ଯାକ ଅନ୍-ଅଫିସିଆଲ ଟେଷ୍ଟ ଖେଳି 5 ୱିକେଟ ଅକ୍ତିଆର କରିଥିଲେ। ତାଙ୍କ ବୋଲିଂ କଞ୍ଜୁସ ହୋଇଥିଲେ ମଧ୍ୟ ଦ୍ୱିତୀୟ ଟେଷ୍ଟରେ ତନୁଷ କୋଟିଙ୍କ ସହ ଦଶମ ୱିକେଟ ଯୋଡ଼ିରେ ସେ 149 ରନର ଭାଗୀଦାର କରିଥିଲେ। 51 ରନ କରିଥିବା କମ୍ବୋଜଙ୍କୁ ଜଣେ ବୋଲିଂ ଅଲରାଉଣ୍ଡର ଭାବେ ବିବେଚନା କରାଯାଇଛି। ଉପରୋକ୍ତ ଦୁଇ ଖେଳାଳି ଅନଫିଟ୍ ହେଲେ ଓ ବୁମରାଙ୍କୁ ବିଶ୍ରାମ ଦେବାକୁ ଟିମ୍ ମ୍ୟାନେଜମେଣ୍ଟ ନିଷ୍ପତ୍ତି ନେଲେ କମ୍ବୋଜ ଓଲ୍ଡ ଟ୍ରାଫୋର୍ଡ ଟେଷ୍ଟ ଡେବ୍ୟୁ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନ୍ୟପକ୍ଷରେ ୱିକେଟରକ୍ଷକ ରିଷଭ ପନ୍ତ ଆହତ ସମସ୍ୟାରୁ ମୁକୁଳି ନାହାନ୍ତି। ଆଜି ନୀତିଶ ରେଡ୍ଡୀ ଟ୍ରେନିଂ ବେଳେ ଆହତ ହେବା ପରେ ଭାରତ ଏବେ ଚତୁର୍ଥ ଟେଷ୍ଟ ଖେଳିବା ପୂର୍ବରୁ ଅଡ଼ୁଆରେ ପଡ଼ିଯାଇଛି। ମାଞ୍ଚେଷ୍ଟରରେ ଖେଳାଯିବାକୁ ଥିବା ଚତୁର୍ଥ ଟେଷ୍ଟର ଫଳାଫଳ ଭାରତ ସପକ୍ଷରେ ଗଲେ ସିରିଜ ବରାବର ସ୍ଥିତିକୁ ଆସିବ, କିନ୍ତୁ ଇଂଲଣ୍ଡ ସପକ୍ଷରେ ଗଲେ ଭାରତ ଆଣ୍ଡରସନ ତେନ୍ଦୁଲକର ଟ୍ରଫିରେ ପରାଜିତ ହେବ। ଏଭଳି ସ୍ଥିତିରେ କି ପ୍ରକାର ନିଷ୍ପତ୍ତି ନେବାକୁ ପଡ଼ିବ, କିଏ ଦଳରେ ରହିବ ଓ କିଏ ଦଳରୁ ବାଦ୍ ପଡ଼ିବ ତାହାକୁ ନେଇ ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ ଅଡ଼ୁଆ ସ୍ଥିତିରେ ପଡ଼ିବା ସ୍ୱାଭାବିକ। ଏହା ମଧ୍ୟ ଟିମ୍ ମ୍ୟାନେଜମେଣ୍ଟ ନିକଟରେ ଦୁଇଟି ନିଷ୍ପତ୍ତି ନେବାକୁ ବାଧ୍ୟ ବୋଲି କୁହାଯାଉଛି। ପ୍ରଥମଟି ହେଉଛି ଚତୁର୍ଥ ଟେଷ୍ଟରେ ବୁମରାଙ୍କୁ ଖେଳାଇବା, ସେହିପରି ଦ୍ୱିତୀୟଟି ହେଉଛି ରିଷଭ ପନ୍ତଙ୍କୁ ଜଣେ ସ୍ପେଶାଲିଷ୍ଟ ବ୍ୟାଟର ଭାବେ ଧ୍ରୁବ ଜୁରେଲଙ୍କୁ ୱିକେଟକିପର ଭାବେ ଖେଳାଇବା। ଏହା ଫଳରେ ନମ୍ବର 3ରେ କରୁଣ ନାୟାରଙ୍କୁ ନେଇ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ତାହା ମଧ୍ୟ ଦୂର ହୋଇପାରେ। ପନ୍ତ କିମ୍ବା ଜୁରେଲ ମଧ୍ୟରୁ ଜଣେ ଏହି ପୋଜିସନ ଖେଳିପାରିବେ। ଲର୍ଡସରେ ତୃତୀୟ ଟେଷ୍ଟ ଖେଳିବା ବେଳେ ଆକାଶ ଦୀପ ଆହତ ହୋଇଥିଲେ। ଦ୍ୱିତୀୟ ଟେଷ୍ଟରେ ସେ 10 ୱିକେଟ ନେଇ ଭାରତକୁ ଜିତାଇବା ବେଳେ ତୃତୀୟ ଟେଷ୍ଟରେ ସେପରି କିଛି ପ୍ରଭାବ ପକାଇ ପାରିନଥିଲେ। ଏପରିକି ସେ ତାଙ୍କ ବୋଲିଂ ରିଦମ୍‌ରେ ଖେଳିପାରି ନଥିଲେ। ହ୍ୟାରି ବ୍ରୁକଙ୍କ ସହ ଧକ୍କା ଖାଇବା ପରେ ତୃତୀୟ ଟେଷ୍ଟରେ ତାଙ୍କର ଭୂମିକା କମିଯାଇଥିଲା। ତୃତୀୟ ଦିନ ନାଇଟ ୱାଚମ୍ୟାନ ଭାବେ ବ୍ୟାଟିଂ କରିବାକୁ ଆସି ଆଉଟ ହୋଇଥିଲେ। ଚତୁର୍ଥ ଦିନ ପରଠାରୁ ସେ ପଡ଼ିଆ ଛାଡ଼ିବା ପରେ ଆଉ ଖେଳିବାକୁ ଆସିନଥିଲେ। ଏବେ ସେ ଟିମ୍ ସହ ଅଭ୍ୟାସ ଲାଗି ଆଦୌ ଆସିନଥିଲେ। କିନ୍ତୁ ଫିଜିଓଙ୍କ ସେ ଫିଟନେସ ଟ୍ରେନିଂ କରୁଥିବା ବେଳେ ଦେଖାଯାଇଛି। ଅନ୍ୟପକ୍ଷରେ ଅର୍ଶଦୀପ ଜୋରଦାର ଅଭ୍ୟାସ କରୁଥିଲେ କିନ୍ତୁ ବୋଲିଂ କଲା ବେଳେ ଫଲୋ ଥ୍ରୁରେ ଫିଲ୍ଡିଂ କରିବାକୁ ଯାଇ ସେ ତାଙ୍କ ବୋଲିଂ କରୁଥିବା ବାମ ହାତରେ ଆଘାତ ପାଇଥିଲେ। ଏହା ପରେ ସେ ତାଙ୍କ ହ୍ୟାଣ୍ଡ ବ୍ୟାଣ୍ଡେଜ କରି ବସି ରହିଥିଲେ। ଏଣୁ ତାଙ୍କର ଖେଳିବାକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। ଆକାଶ ଦୀପ ଫିଟ୍ ହୋଇ ନଥିଲେ ମଧ୍ୟ ଅର୍ଶଦୀପଙ୍କ ସ୍ଥାନରେ ଚତୁର୍ଥ ଟେଷ୍ଟରେ ନିଶ୍ଚିତ ଖେଳିଥାନ୍ତେ। କିନ୍ତୁ ଏବେ ଉଭୟ ଖେଳାଳିଙ୍କ ଖେଳିବା ନେଇ ଆଶଙ୍କା ପ୍ରକାଶ ପାଇବା ପରେ ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ ଅଡ଼ୁଆ ପରିସ୍ଥିତିରେ ପଡ଼ିଛି।